ଖାଦ୍ୟ ସମାନ ହେଇପାରିବ ନାହିଁ। ବିଶ୍ୱରେ ଯେତେ ଯାଏ ଖାଦ୍ୟ ଅଛି, ସବୁଠୁ ଶ୍ରେଷ୍ଠ ଖାଦ୍ୟ ଶିଶୁ ପାଇଁ ହେଉଛି ମା କ୍ଷୀର। ତାକୁ ସମାନ ଭଳିଆ କୋଉ ବି ଖାଦ୍ୟ ଆଜି ପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ। ଯୋଉଠି ଆମେ ପାଇପାରୁନାହୁଁ, କ'ଣ ବି ଗୋଟେ ଦେବା କଥା ନାଇଁ। ମାମୁଠୁ କ'ଣ ମାମୁଁ ଭଲ ଭଳିଆ କାହା କହିଲେ ଗୋଟେ ଆଣିକି ରଖିବା କଥା ସିନା, ମାର ଯୋଉ କ୍ଷୀର ଶିଶୁ ପାଇଁ ଭଗବାନ ଯୋଉ ଯୋଡ଼ି ଦେଇଛନ୍ତି, ତାକୁ ସମାନ କରିବା ପାଇଁ ସଂସାରରେ କିଛି ବି ନାହିଁ। ସେଥିରେ କ'ଣ ଲାଭ? ମା କ୍ଷୀରରେ ଲାଭ ଏଇଆ, ସେୟା ଅତି ସହଜରେ ମିଳୁଛି, ମାଗଣାରେ ମିଳୁଛି। ସେୟା ଯୋଉ ଛୁଆ ମା କ୍ଷୀର ପାଇଥିବ, ତାର ମାନସିକ ବୃଦ୍ଧି, ଶାରୀରିକ ବୃଦ୍ଧି ବହୁତ ଭଲ ହେଉଛି। ଶିଶୁ ନାନା ପ୍ରକାର ରୋଗରୁ ମୁକ୍ତି ପାଉଛି। ସେଇ ମା କ୍ଷୀର ଗୋଟେ ଭ୍ୟାକ୍ସିନ ଭଳିଆ କାମ କରୁଛି। ଟୀକା ଯୋଉ ଦଉନି ଆମେ, ଛୁଆମାନଙ୍କୁ ଟୀକା ଦଉଛେ କ'ଣ? ରୋଗରୁ ନ ଆସିବା ପାଇଁ, ରୋଗରୁ ମୁକ୍ତି ପାଇବା ପାଇଁ, ରୋଗର ପ୍ରତିଷେଧକ ପାଇଁ ଆମେ ଦଉଛେ। ସେମିତି ମା କ୍ଷୀରରେ ଅନେକ ରୋଗର ପ୍ରତିଷେଧକ ଭର୍ତ୍ତି ହେଇକି ରହିଛି। ମାର କଷ କ୍ଷୀର, ଯୋଉଟା ଆମେ କୋଲୋଷ୍ଟ୍ରମ କହୁଛେ, ସେଟା ଶିଶୁ ପାଇଁ ଅତ୍ୟନ୍ତ ଆବଶ୍ୟକ। ଶିଶୁ ଯଦି କୋଲୋଷ୍ଟ୍ରମ ଖାଇଛି, ସେ ଅନେକ ପ୍ରକାର ରୋଗରୁ ଦୂରରେ ରହିପାରିବ। ତାକୁ ସହଜରେ କୋଉ ରୋଗ ଆସିବନି। ମା କ୍ଷୀର ପାଇଁ ଆମେ କିଛି ରଖିବା ପାଇଁ ପାତ୍ରର କିଛି ଆବଶ୍ୟକତା ନାହିଁ, କି ଆମକୁ ଗରମ କରିବା ପାଇଁ ଆବଶ୍ୟକତା ନାହିଁ, କି ଆମକୁ କେତେ ପାଣି ମିଶେଇବା, କେତେ ବହଳିଆ କରିବା, କେତେ ତରଳ କରିବା, କିଛି ତାର ଆବଶ୍ୟକତା ନାହିଁ। ଏତେ ସୁନ୍ଦର ଭାବରେ ମା କ୍ଷୀର ଭଗବାନ ଆମ ଛୁଆ ପାଇଁ ତିଆରି କରିଛନ୍ତି। ମା କ୍ଷୀର ଆମେ କେତେ ଥର ଦେବା ଛୁଆକୁ? ଯେତେ ଥର ପାରିଲେ ସେତେ ଥର ଆମେ ମାକୁ ଛୁଆ କ୍ଷୀର, ମା କ୍ଷୀର ଛୁଆକୁ ଦେବା। ମାର କ୍ଷୀର କେତେ ଶୀଘ୍ର ଆମେ ଆରମ୍ଭ କରିବା ଛୁଆକୁ ଦେବାର? ଯେତେ ଶୀଘ୍ର ପାରିବା ସେତେ ଶୀଘ୍ର। ଇଭେନ୍ ଅଧଘଣ୍ଟା ଭିତରେ ଯଦି ଆମେ ମା କ୍ଷୀର ଛୁଆକୁ ଯଦି ପିଏଇ ପାରୁଛେ, ତାଠୁ ଭଲ ଆଉ କୋଉଠି ନାହିଁ। ବୁଝିଲ? ମା କ୍ଷୀର ଛଡ଼ା 6 ମାସ ପର୍ଯ୍ୟନ୍ତ ଶିଶୁକୁ ଆଉ କିଛି ବି ଖାଦ୍ୟ ଦେବା ନାହିଁ। ଏକ୍ସକ୍ଲୁଜିଭ ବ୍ରେଷ୍ଟ ଫିଡିଂ, କେବଳ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ହିଁ ଦେବା। ତାହେଲେ ସେ ନାନା ପ୍ରକାର ରୋଗରୁ ଦୂରରେ ରହିପାରିବ। କ୍ଷୀର ଦେଲା ବେଳେ ଆମେ ସବୁବେଳେ କିଛି ଆରାମ ପୋଜିସନରେ ରହିକି କ୍ଷୀର ଦେବା। ତରବର ହେଇକି କ୍ଷୀର ଦେବାନି। ଯୋଉଠି ଲୋକ ଯିବା ଆସିବା କରୁଥିବେ, ସେଇଟା ବସିକି କ୍ଷୀର ଦେବାନି। ହେଲା? କୋଉଠି ଗୋଟେ ଭଲ ଜାଗା ଦେଖିକି, କାନ୍ଥକୁ ଆଉଜିକି ଆରାମସେ ଛୁଆକୁ କ୍ଷୀର ଦେବା। ଲୋକ ଯିବା ଆସିବା କରୁଥିବ, ସେ ଜାଗାରେ କ୍ଷୀର ଦେଲେ ଅସୁବିଧା କ'ଣ ନା, ଛୁଆ ଆମ ପାଖରେ ଯୋଉ କ୍ଷୀର ପିଉଥିବ, କ'ଣ ଗୋଟେ ଛାଇଟି ପଡ଼ିଲା, କ'ଣ ଗୋଟେ ଶବ୍ଦଟି ଆସିଲା ମାନେ ଛୁଆ କ୍ଷୀର ଛାଡ଼ିକି ବାହାରକୁ ଦେଖିବ, ତ ସେ ଠିକ ସେ କ୍ଷୀର ପିଇ ପାରିବ ନାହିଁ। କ୍ଷୀର ଯେତେବେଳେ ଆମେ ଛୁଆକୁ ପିଆଉଛେ, ଗୋଟେ ସାଇଡ ସ୍ତନରୁ, ଗୋଟେ ପଖା ସ୍ତନରୁ ସମ୍ପୂର୍ଣ୍ଣ କ୍ଷୀର ଦେଲା ପରେ ଆର ପାଖ ସ୍ତନକୁ ଆମେ କ୍ଷୀର ଦେବାକୁ ଚେଷ୍ଟା କରିବା। କ'ଣ ପାଇଁ ସେମିତି କରିବା? କ'ଣ ପାଇଁ ସେମିତି କରିବା ନା, କ୍ଷୀର ଯୋଉ ଛୁଆଟା କ୍ଷୀର ପିଉଛି, ମା ସ୍ତନ ଯେତେବେଳେ ଛୁଆ କ୍ଷୀର ପିଉଛି, ପ୍ରଥମେ ମା ସ୍ତନରୁ ପାଣି ଭଳିଆ ବା ଜଳୀୟ ଅଂଶଟା ବେଶୀ ଆସୁଛି। ତ ଆମେ ତରବରରେ ଗୋଟେ ସ୍ତନର କ୍ଷୀରଟା ଦେଇଦେଇକି ପୁଣି ଆର ସ୍ତନକୁ କ୍ଷୀର ଦେଇଦେବା।